ନମସ୍କାର ଦର୍ଶକ ବନ୍ଧୁ, ମାଇ ଷ୍ଟଡି ଟାଇମ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ଦେଖିବା ଟାଇମ୍ ଲାଇନ୍ ଅଫ୍ ସାଇକୋଲୋଜି। ତ ସାଇକୋଲୋଜିର ଯେଉଁ ମେଜର୍ ଡେଭଲପମେଣ୍ଟ ଗୁଡ଼ିକ ହୋଇଥିଲା ତାହା କେଉଁ ମସିହାରେ ହୋଇଥିଲା ଏବଂ କ'ଣ ସବୁ ଘଟିଥିଲା ସେଗୁଡ଼ିକ ଆଲୋଚନା କରିବା। ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍ ସେୟାର କରନ୍ତୁ ଏବଂ ମାଇ ଷ୍ଟଡି ଟାଇମ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ଯେଉଁ ସାଇକୋଲୋଜିକୁ ଯେଉଁ ନୂତନ ସବଜେକ୍ଟ ଭାବରେ ଗ୍ରହଣ କରାଗଲା ତାହା ଥିଲା 1879 ମସିହା। 1879 ମସିହାରେ କ'ଣ ହୋଇଥିଲା, ୱିଲହେମ୍ ଉଣ୍ଡ କ'ଣ କରିଥିଲେ, ଫାଷ୍ଟ ଏକ୍ସପେରିମେଣ୍ଟାଲ ସାଇକୋଲୋଜି ଲ୍ୟାବ୍ ଜର୍ମାନୀର ଲିପଜିକ୍ ସହରଠାରେ ସେ ପ୍ରତିଷ୍ଠା କରିଥିଲେ। ତ ଏହାଦ୍ୱାରା କ'ଣ ହେଲା, ଯେତେବେଳେ ସାଇକୋଲୋଜିକୁ ଏକ ଏକ୍ସପେରିମେଣ୍ଟାଲ ସବଜେକ୍ଟ ଭାବରେ ଗ୍ରହଣ କରାଗଲା, ସାଇକୋଲୋଜି ଲ୍ୟାବ୍ ଯେଉଁ ପ୍ରତିଷ୍ଠା କଲେ ସେଥିପାଇଁ ସାଇକୋଲୋଜିକୁ ବିଜ୍ଞାନର ଏକ ନୂତନ ଅଂଶ ଭାବରେ ଗ୍ରହଣ କରାଗଲା ଏବଂ ସେହିଦିନଠାରୁ ସାଇକୋଲୋଜିକୁ ଏକ ନୂତନ ଦିଗ ମିଳିଥିଲା। ତ ସେଥିପାଇଁ ୱିଲହେମ୍ ଉଣ୍ଡକୁ କ'ଣ କୁହାଯାଇଥାଏ, ଫାଦର୍ ଅଫ୍ ମଡର୍ଣ୍ଣ ସାଇକୋଲୋଜି। ବୁଝିହେଲା, ୱିଲହେମ୍ ଉଣ୍ଡକୁ ଫାଦର୍ ଅଫ୍ ମଡର୍ଣ୍ଣ ସାଇକୋଲୋଜି କୁହାଯାଇଥାଏ ଏବଂ ସେ କେବେ ପ୍ରତିଷ୍ଠା କରିଥିଲେ, 1879 ମସିହାରେ। ବୁଝିହେଲା, ତାପରେ 1890 ମସିହାରେ ୱିଲିୟମ୍ ଜେମ୍ସ ପ୍ରିନ୍ସିପୁଲ୍ ଅଫ୍ ସାଇକୋଲୋଜି ବୋଲି ପୁସ୍ତକ ପ୍ରକାଶିତ କରିଥିଲେ। ୱିଲିୟମ୍ ଜେମ୍ସ କ'ଣ ଥିଲେ, ସେ ଫାଦର୍ ଅଫ୍ ଫଙ୍କସନାଲିଜିମ୍ ଥିଲେ। ତାପରେ ଦେଖିବା 1895 ମସିହାରେ ଫଙ୍କସନାଲିଜିମ୍ ଏଡେଡ଼୍ ଟୁ ସାଇକୋଲୋଜି। ତ ଫଙ୍କସନାଲିଜିମ୍ କ'ଣ, ଫଙ୍କସନାଲିଜିମ୍ ହେଉଛି କ୍ରିୟାତ୍ମକ ମତବାଦ ଏବଂ ଫଙ୍କସନାଲିଜିମ୍ର ଫାଦର୍ କିଏ ଥିଲେ, ୱିଲିୟମ୍ ଜେମ୍ସ କ'ଣ ଥିଲେ, ଫଙ୍କସନାଲିଜିମ୍ର ଫାଦର୍ ଥିଲେ। ବୁଝିହେଲା, ଏବଂ ସେ 1895 ମସିହାରେ କ'ଣ କରିଥିଲେ, ଫଙ୍କସନାଲିଜିମ୍ ସାଇକୋଲୋଜି ସହିତ ଏଡେଡ଼୍ ହୋଇଥିଲା। ତାପରେ 1900 ମସିହାରେ କ'ଣ ହୋଇଥିଲା, ସିଗମଣ୍ଡ ଫ୍ରଏଡ଼ ଯିଏକି ମନୋବିଶ୍ଳେଷଣବାଦର ଜନକ ଥିଲେ, ଡେଭଲପ୍ ସାଇକୋ ଆନାଲିସିସ୍ର ଅର୍ଥ ମନୋବିଶ୍ଳେଷଣବାଦ। ତ 1900 ମସିହାରେ ସେ ମନୋବିଶ୍ଳେଷଣବାଦ ତତ୍ତ୍ୱ ପ୍ରଦାନ କରିଥିଲେ। ବୁଝିଲା, ସେ କନସିଅସନେସ୍ ଏବଂ ଅନକନସିଅସନେସ୍ ପାର୍ଟ ଅଫ୍ ବ୍ରେନ୍ ବିଷୟରେ ମଧ୍ୟ ଆଲୋଚନା କରିଥିଲେ। ତାପରେ 1905 ମସିହାରେ ଫାଷ୍ଟ ଇଣ୍ଟେଲିଜେଣ୍ଟ ଟେଷ୍ଟ ବାଏ ଆଲଫ୍ରେଡ଼ ବିନେ, ବୁଦ୍ଧି ପରୀକ୍ଷା ଯେଉଁ ରହିଥାଏ, ଫାଷ୍ଟ ଇଣ୍ଟେଲିଜେଣ୍ଟ ଟେଷ୍ଟ ବାଏ ଆଲଫ୍ରେଡ଼ ବିନେଟ୍ ସେ ପ୍ରଥମେ ଇଣ୍ଟେଲିଜେଣ୍ଟ ଟେଷ୍ଟ ବାହାର କରିଥିଲେ। ତାପରେ ଦେଖିବା 1906 ମସିହାରେ ଇଭାନ୍ ପାଭ୍ଲଭ୍ ଯେଉଁ ଥିଲେ, କ୍ଲାସିକାଲ କଣ୍ଡିସନିଂ ଉପରେ ବହୁତ ରିସର୍ଚ୍ଚ କରିଥିଲେ ଏବଂ ବହୁତ ଫେମସ୍ ବି ଥିଲେ। ତ ଇଭାନ୍ ପାଭ୍ଲଭ୍ ପବ୍ଲିଶ୍ ହିଜ୍ ଫାଇଣ୍ଡିଂସ୍ ଅନ୍ କ୍ଲାସିକାଲ କଣ୍ଡିସନିଂ। କ୍ଲାସିକାଲ କଣ୍ଡିସନିଂ ସେ କୁକୁର, ତାପରେ କୁକୁର ଲାଲ ଏବଂ ମାଂସକୁ ନେଇ ଯେଉଁ ପରୀକ୍ଷା କରିଥିଲେ ତାହା ବହୁତ ଫେମସ୍ ପରୀକ୍ଷା ଥିଲା ଏବଂ ସେ ସେହି ପରୀକ୍ଷାରୁ ଯାହା ମଧ୍ୟ ତାଙ୍କର ଫାଇଣ୍ଡିଂସ୍ ପାଇଥିଲେ ତାହା 1906 ମସିହାରେ ପ୍ରକାଶିତ କରିଥିଲେ। ତାପରେ 1920 ମସିହାରେ ଗେଷ୍ଟଲ୍ଟ ସାଇକୋଲୋଜି, ଡେଭଲପମେଣ୍ଟ ଅଫ୍ ଗେଷ୍ଟଲ୍ଟ ସାଇକୋଲୋଜି ହୋଇଥିଲା 1920 ମସିହାରେ। ଗେଷ୍ଟଲ୍ଟ ସାଇକୋଲୋଜିର ଡେଭଲପମେଣ୍ଟ କିଏ କରିଥିଲେ, ମ୍ୟାକ୍ସ ୱର୍ଦିମେୟର, କୋହଲର ଏବଂ କୁଟକୋପ୍କା, ଏମାନେ ଥିଲେ ଗେଷ୍ଟଲ୍ଟ ସାଇକୋଲୋଜି ବା ଗେଷ୍ଟଲ୍ଟବାଦୀ ସାଇକୋଲୋଜିଷ୍ଟ। ତ ଏହି ଯେଉଁ ଏହି ନୋଟ୍ସ ଗୁଡ଼ିକ ରହିଛି ଏହାର PDF ମୁଁ ଡେସ୍କ୍ରିପ୍ସନ୍ରେ ଦେଇଦେବି, ଆପଣମାନେ ଡାଉନଲୋଡ଼୍ ମଧ୍ୟ କରିପାରିବେ। ତାପରେ 1924 ମସିହାରେ ଜେବି ୱାଟସନ୍ ଗିଭ୍ସ ହିଜ୍ ବିହେଭିଅରିଜମ୍ ଥିଓରି। ତ ଜେବି ୱାଟସନ୍ ଥିଲେ ବିହେଭିଅରିଜମ୍ ବା ବ୍ୟବହାରବାଦର ଜନକ ଏବଂ ସେ ବ୍ୟବହାରବାଦ 1924 ମସିହାରେ ଦେଇଥିଲେ, ଠିକ୍ ଅଛି। ତାପରେ 1951 ମସିହାରେ କାର୍ଲ ରୋଜର୍ ସେ କ'ଣ କରିଲେ, ହ୍ୟୁମାନିଷ୍ଟିକ୍ ଥିଓରି ଦେଇଥିଲେ, ହ୍ୟୁମାନିଷ୍ଟିକ୍ ସାଇକୋଲୋଜି ବାବଦରେ ସେ ନିଜର ତତ୍ତ୍ୱ ପ୍ରଦାନ କରିଥିଲେ 1951 ମସିହାରେ। ତାପରେ 1952 ମସିହାରେ କ'ଣ ହୋଇଥିଲା, ଫାଷ୍ଟ ଡାଇଗ୍ନୋଷ୍ଟିକ୍ ଆଣ୍ଡ ଷ୍ଟାଟିଷ୍ଟିକାଲ୍ ମ୍ୟାନୁଆଲ୍ ଅଫ୍ ମେଣ୍ଟାଲ୍ ଡିଜର୍ଡ଼ର୍ ପବ୍ଲିଶ୍ଡ। ତ ଯେଉଁ ଆମର ମେଣ୍ଟାଲ୍ ଡିଜର୍ଡ଼ର୍ ଥାଏ, ମାନସିକ ଯେଉଁ ବିଭିନ୍ନ ପ୍ରତିବନ୍ଧକ ଥାଏ ମେଣ୍ଟାଲ୍ ଡିଜର୍ଡ଼ର୍, ସେଗୁଡ଼ିକ ବିଷୟରେ କ'ଣ କରିଥିଲେ, ଫାଷ୍ଟ ଡାଇଗ୍ନୋଷ୍ଟିକ୍ ଏବଂ ଷ୍ଟାଟିଷ୍ଟିକାଲ୍ ମ୍ୟାନୁଆଲ୍ ପ୍ରଥମେ ପ୍ରକାଶିତ କରାଯାଇଥିଲା। ନେକ୍ସଟ ରହିଛି 1954ରେ କ'ଣ ଆଚିଭମେଣ୍ଟ ହୋଇଥିଲା, ଆବ୍ରାହମ୍ ମାସ୍ଲୋ କ'ଣ କରିଥିଲେ, ଗିଭ୍ସ ହିଜ୍ ଥିଓରି ଅଫ୍ ହାଇରାର୍କି ଆଣ୍ଡ ନିଡ଼୍ସ। ସେ ହାଇରାର୍କି ଏବଂ ନିଡ଼୍ସ ଉପରେ ତାଙ୍କର ତତ୍ତ୍ୱ ପ୍ରଦାନ କରିଥିଲେ ଏବଂ ପବ୍ଲିଶ ମୋଟିଭେସନ୍ ଆଣ୍ଡ ମୋଟିଭେସନ୍ ଅଭିପ୍ରେରଣା ଏବଂ ବ୍ୟକ୍ତିତ୍ୱ ଉପରେ ନିଜର ତତ୍ତ୍ୱ ପ୍ରଦାନ କରିଥିଲେ ଆବ୍ରାହମ୍ ମାସ୍ଲୋ, ଯିଏକି ହ୍ୟୁମାନିଷ୍ଟିକ୍ ଆପ୍ରୋଚ୍କୁ ସେ ସମର୍ଥକ ଥିଲେ।
ତାପରେ 1963 1963ରେ ଆଲବର୍ଟ ବାନ୍ଦୁରା କ'ଣ କରିଥିଲେ, ଫାର୍ଷ୍ଟ ଡେସ୍କ୍ରାଇବ୍ ଦ କନସେପ୍ଟ ଅଫ୍ ଅବଜରଭେସନାଲ ଲର୍ଣ୍ଣିଂ, ଯେଉଁ ଅନୁକରଣ ବା ଅନୁକରଣ କରି ଯେଉଁ ଶିକ୍ଷା ଗ୍ରହଣ କରାଯାଇଥିଲେ, ଏବଂ କ'ଣ କରିଥିଲେ ଏକ୍ସପ୍ଲେନ୍ ପର୍ସନାଲିଟି ଡେଭଲପମେଣ୍ଟ, ବ୍ୟକ୍ତିତ୍ୱର ବିକାଶ ଉପରେ ସେ ଯେଉଁ ଏକ୍ସପ୍ଲେନ୍ କରିଥିଲେ, ତାକୁ ଏକ୍ସପ୍ଲେନ୍ କରିଥିଲେ ତାକୁ ତା ଉପରେ ତତ୍ପ ପ୍ରଦାନ କରିଥିଲେ। ତାପରେ ଲାଷ୍ଟ ରହିଛି 1990ରେ କ'ଣ ହୋଇଥିଲା, 1990ରେ ନାଓମ୍ ଚୋମ୍ସ୍କି ପବ୍ଲିସ୍ ଥିଓରି ଅନ୍ ଏକ୍ୱିଜିସନ୍ ଅଫ୍ ଲର୍ଣ୍ଣିଂ। ଏକ୍ୱିଜିସନ୍ ଅଫ୍ ଲର୍ଣ୍ଣିଂ ଉପରେ ମୁଁ ପ୍ରଥମେ ଭିଡ଼ିଓ ତିଆରି କରିସାରିଛି, ଆପଣମାନେ ଦେଖିନିଅନ୍ତୁ। ତ ନାଓମ୍ ଚୋମ୍ସ୍କି କ'ଣ କରିଥିଲେ, ନିଜର ଥିଓରି ଦେଇଥିଲେ ଏକ୍ୱିଜିସନ୍ ଅଫ୍ ଲର୍ଣ୍ଣିଂ ଉପରେ। ତ ଏହା ଥିଲା କିଛି ମେଜର ଯେଉଁ ଡେଭଲପମେଣ୍ଟ ଗୁଡ଼ିକ ଥିଲା ସାଇକୋଲୋଜିର। ତ ଏହି ମେଜର ଡେଭଲପମେଣ୍ଟ ବହୁତ ଏକ୍ଜାମ୍ରେ ଆସିଥାଏ, ତ ମୁଁ ସର୍ଟ କରିକି ଯେଉଁ ମେଜର ଡେଭଲପମେଣ୍ଟ ଗୁଡ଼ିକ ଥିଲା ସେଗୁଡ଼ିକ ବିଷୟରେ ଏହି ଭିଡ଼ିଓରେ କହିଛି। ତ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍ ସେୟାର କରନ୍ତୁ ଏବଂ ମାଇ ଷ୍ଟଡି ଟାଇମ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।